ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଭିଡ଼ିଓଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏବେ ଗାଧୋଇ ପାଧୋଇ ପଳେଇ ଆସିଛି, ଫ୍ରେଶ୍ ମଧ୍ୟ ହେଇଗଲିଣି। ଦେଖୁନାହାନ୍ତି, କେତେ ପୁରା ସୁନ୍ଦର ଦେଖାଯାଉଛି। ତ ଝାଡ଼ୁ କରିବା ପାଇଁ ବାହାରି ପଡ଼ିଲିଣି। ଝାଡ଼ୁଟା ବି ହାତରେ ଧରି ସାରିଲିଣି। ଝାଡ଼ୁ ସରିଲେ ଠାକୁର ପୂଜା କାମ ହେବ। ସେଥିପାଇଁ ଝାଡ଼ୁ ଧରିକି ଟିକେ ଗପି ଦେଉଛି ଆପଣମାନଙ୍କ ସହିତ। ଠାକୁର କାମ ପୂଜା ସାରି ଚଉଁରା ବି ପୂଜା କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଚଉଁରା। ସକାଳର କାମ ସାରିକି ଚା ପାଣି ତ ସରିଗଲା। ଏବେ ଯାଉଛି, ରୁମ୍ ଗୁଡ଼ାକ ପଡ଼ିଛି, ସଜାଡ଼ିବି। ରୁମ୍ ସଜାଡ଼ିଲା ପରେ ରୋଷେଇବାସ କାମ ହେବ। ମୋ ଶାଶୁଙ୍କ ଦେହଟା ଭଲ ନାହିଁ, ସେ ଶୋଇଛନ୍ତି। ଚାଲନ୍ତୁ, ରୁମ୍ ସଜାଡ଼ିବା, ଆପଣଙ୍କୁ ଦେଖାଉଛି। ରୁମ୍ ହିଁ ମୋ ପଛ ଛାଡ଼ୁନି। କେତେ ସଜାଡ଼ିବି? ସଜାଡ଼ି ସଜାଡ଼ି ସମୟ ପଳାଉଛି, କିନ୍ତୁ ରୁମ୍ ହିଁ ସଜଡ଼ା ସରୁନି। ଏମିତି ସମୟ କେତେବେଳେ ପଳଉ ଜଣା ପଡ଼ୁନି। ତା ଭିତରେ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଝରକା ପଟରୁ ଟିକେ ମର୍ଣ୍ଣିଂର ଭ୍ୟୁ ଦେଖିଥିଲି। ଦେଖୁନାହାନ୍ତି ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ମର୍ଣ୍ଣିଂର ଭ୍ୟୁ। ତାପରେ ଟିକେ ସଜଡ଼ା ସଜାଡ଼ି କାମ ସରିଗଲା। ଡ୍ରେସିଂ ଟେବୁଲଟା ବି ମୋର ସଜାଡ଼ିଦେଲି। କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଡ୍ରେସିଂ ଟେବୁଲଟା, ଦେଖୁନାହାନ୍ତି। ତାପରେ ପଳେଇ ଆସିଲି ରୋଷେଇ ପାଇଁ। ଚୁଲିରେ ଭାତ ବସେଇଦେଲି। ତାପରେ ଚାଉଳ ଧୁଆ ଧୁଇ କରିକି ଚାଉଳ ହାଣ୍ଡିରେ ପକେଇବି। ଶାଶୁ ମା ଏଇଠି ଆମର ବାସନ ଧୋଇବା ପାଇଁ ଯାଇଥିଲେ। ବାସନ ଆଣିକି ସଜଡ଼ା ସଜଡ଼ି କରି ଥୋଉଛନ୍ତି। ତା ଭିତରେ ଗ୍ୟାସ୍ରେ ମୁଁ କଲରା ଆଳୁ ବସେଇ ଦେଇଛି, କଲରା ଆଳୁ ଭାଜିବା ପାଇଁ। ଡାଲମା ବି ଆମର ହେଇସାରିଲାଣି। ଏଇଠି ଜଣେ ନାନୀ ଅଛନ୍ତି, ତାଙ୍କ ଘର ଭାଙ୍ଗି ଯାଇଛି, ସେ କାନ୍ଦୁଛନ୍ତି। ତାଙ୍କୁ ଦେଖି ମୋର ବହୁତ ମନ ଦୁଃଖ। ସାଙ୍ଗମାନେ, ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ତ ମୁଁ ଭିଡ଼ିଓ ବିଷୟରେ ତ କିଛି ଜାଣିନି। ମୁଁ ଜାଣିଛି ଆପଣମାନେ କେହି ସପୋର୍ଟ ମୋତେ କରିବେନି, କାରଣ ଯେହେତୁ ମୁଁ ନୂଆ ୟୁଟ୍ୟୁବର। ତ ମୁଁ ଭାବୁଛି ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ଯିବି, କାରଣ ଆମର ଯେହେତୁ ଆଉ ଆଗକୁ ବଢ଼ାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍ ଆଗେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ ମୋ ଭିଡ଼ିଓର। ତ ନିଶ୍ଚିନ୍ତ ମୁଁ ଭାବୁଛି, ଆଶା ମଧ୍ୟ କରୁଛି, ଆପଣମାନେ ମୋତେ ସପୋର୍ଟ କରିବେ ବୋଲି। ଆଉ ମୋ ଆଶାଟାକୁ ମଧ୍ୟ ଆପଣମାନେ ଟିକେ ପୂରଣ କରିଦେବେ ଆଉ